ମାଣ୍ଡିଆ ଚାଷ କରି ଲାଭବାନ ଚାଷୀ। ଉଚ୍ଚ ପଡ଼ିଆ ଜମିରେ ଏକର ଏକର ମାଣ୍ଡିଆ ଚାଷ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର ମହିଳା ଓ ପୁରୁଷମାନେ ମାଣ୍ଡିଆ ଚାଷ କରି ଖୁବ୍ ଲାଭବାନ ହେଉଛନ୍ତି। ଧାନର ସହାୟକ ମୂଲ୍ୟ ଅପେକ୍ଷା ମାଣ୍ଡିଆରୁ ଦୁଇଗୁଣ ମିଳୁଛି। ରୋଗପୋକର ଚିନ୍ତା ବି ନାହିଁ କି ଧାନ ଚାଷ ଭଳି ପାଣିର ମଧ୍ୟ ଏତେ ଆବଶ୍ୟକ ନାହିଁ। ପୁଣି ମାଣ୍ଡିଆକୁ ଥରେ ଚାଷ କଲେ ତିନି ଥର ଅମଳ ହେବ, ଯାହା ପାଇଁ ଧାନ ଚାଷ ଅପେକ୍ଷା ମାଣ୍ଡିଆକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସେଠାକାର ଚାଷୀ। ମାଣ୍ଡିଆ ଚାଷରେ ଧାନଠୁ ତିନି ଗୁଣ ଅଧିକ ପାଉଛି, କିନ୍ତୁ ମାଣ୍ଡିଆ ଚାଷ ଛାଡ଼ି ହେବନି। ମାଣ୍ଡିଆ ଚାଷରେ ବହୁତ ଲାଭ, ଧାନ ଚାଷ ଅଛି ଯେ ଡିପ ଜମିରେ ଧାନ ଭଲ ହୁଏନି, ତେଣୁ ଆମେ ମାଣ୍ଡିଆ ଚାଷଟା ମୁଁ ପ୍ରଥମ କଲି, ତାଠୁ ତିନି ଗୁଣ ଅଧିକ ପଇସା ପାଇଲି, ମାନେ 2012-13 କ୍ୱିଣ୍ଟାଲ ମାଣ୍ଡିଆ ପାଇଲି, ବେଳେ ତ ମନ ଟିକେ ଖୁସି ହେଲା ଆଉ, ତେଣୁ ଚାଲିଛି ବଢ଼ିଛି। ତେଣୁ ମାଣ୍ଡିଆ ଚାଷଟା ଗୋଟେ ମାନେ ଲାଭଜନକ ଫସଲ ହିସାବରେ ଆମେ ବର୍ତ୍ତମାନ ହେଲା 3 ବର୍ଷ ହେଲା କରିକି ଆସିଛୁ। କୃଷି ବିଭାଗ ତରଫରୁ ଆମର ଯାବତୀୟ ଖର୍ଚ୍ଚ ମାନେ ରୋଗ ପୋକ ଲାଗିଲେ ମେଡ଼ିସିନ୍ ଫେଡ଼ିସିନ୍ ଆଣିଦେଉଛନ୍ତି, ସ୍ପ୍ରେ ମେସିନ୍ ଫ୍ରିରେ ଦେଇଦେଉଛନ୍ତି, ତାପରେ ଅମଳ ପାଇଁ ପଲିଥିନ୍ ଫଲିଥିନ୍ର ବ୍ୟବସ୍ଥା ସବୁ ହେଇଛି, ଆଉ ସବୁ କିଛିର ସାହାଯ୍ୟ କରୁଛନ୍ତି ଆଉ। ବହୁ ବର୍ଷ ପୂର୍ବରୁ ମାଣ୍ଡିଆ ଚାଷ କରୁଥିଲେ ଲୋକେ, କିନ୍ତୁ ଧୀରେ ଧୀରେ ଚାହିଦା କମିବାକୁ ଲାଗିଥିଲା। ତେବେ ରାଜ୍ୟ ସରକାରଙ୍କ ଓଡ଼ିଶା ମିଲେଟ୍ ମିଶନ ଯୋଜନା ଜରିଆରେ ମାଣ୍ଡିଆ ଚାଷୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି, ଯାହାଫଳରେ ମାଣ୍ଡିଆ ଚାଷ ପ୍ରତି ଚାଷୀ ଅଧିକ ଆକୃଷ୍ଟ ହେଉଛନ୍ତି। ସରକାରଙ୍କ ପକ୍ଷରୁ ବିକ୍ରି ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ବୋଲି କହିଛନ୍ତି ଯଶୀପୁର ସହକାରୀ କୃଷି ଅଧିକାରୀ। ତ ଓଡ଼ିଶା ମିଲେଟ୍ ମିଶନ ଯୋଜନା ମାଧ୍ୟମରେ ଆମର ଯେଉଁଗୁଡ଼ା ଗୌଣ ଶସ୍ୟ ରହୁଛି, ମାଣ୍ଡିଆ, ସୁଆଁ, କୋଦୋ, ସୋର୍ଗମ୍, ଏହାକୁ ଚାଷ କରିକି କେମିତି ଚାଷୀମାନଙ୍କର ଜୀବନ ଜୀବିକାକୁ ବଢ଼େଇ ହେବ ତା ଉପରେ ଯୋଜନା କରାଯାଇଛି। ଏହାର ମୁଖ୍ୟ ଜିନିଷ ରହୁଛି କି ପ୍ରଡକ୍ସନ୍, କନଜପ୍ସନ୍, ମାର୍କେଟିଂ ଏବଂ ଭ୍ୟାଲ୍ୟୁ ଆଡ଼ିସନ୍। ତ କେମିତି ଉତ୍ପାଦନ ବଢ଼ା ହେବ, ତା ସହିତ ଯେହେତୁ ଏଗୁଡ଼ା ବହୁତ ମାନେ ଅଧିକ ନ୍ୟୁଟ୍ରିଏଣ୍ଟ ଅଛି, ଆମର ମାନେ ଆଇରନ୍, ପଟାସିୟମ୍, କ୍ୟାଲସିୟମ୍ ରହୁଛି, ତେଣୁ ସେମାନଙ୍କର ମାନେ ଖାଦ୍ୟ ଖାଇବା ସହିତ ତାଙ୍କର ହେଲ୍ଥକୁ ଭଲ କରିପାରିବେ। ତା ଛଡ଼ା ତା'ର ମାର୍କେଟିଂ ମଧ୍ୟ ହେଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ ରେଟ୍ରେ ସେମାନେ ତାକୁ ମାର୍କେଟିଂ ବି କରିପାରିବେ। ମାଣ୍ଡିଆ ଚାଷ କରୁଛି ଲାଭବାନ, ଦୀର୍ଘ 3 ବର୍ଷ ହେବ କରିଆସୁଥିବା ମାଣ୍ଡିଆ ଚାଷକୁ ଛାଡ଼ି ହେବ ନାହିଁ ବୋଲି କହିଛନ୍ତି ଚାଷୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।